ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଶଶାଙ୍କ ଓ ଆଶୁତୋଷଙ୍କ ଧମାକା, ଗୁଜୁରାଟ ମୁହଁରୁ ବିଜୟ ଛଡ଼ାଇ ଆଣିଲା ପଞ୍ଜାବ। ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଶଶାଙ୍କ ସିଂଙ୍କ ଲଢୁଆ ଇନିଂସ ଓ ଇମ୍ପାକ୍ଟ ଖେଳାଳି ଆଶୁତୋଷ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଗୁଜୁରାଟ ଟାଇଟନ୍ସ ମୁହଁରୁ ବିଜୟ ଛଡ଼ାଇ ଆଣିଛି ପଞ୍ଜାବ କିଙ୍ଗସ୍। ଆଇପିଏଲ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗୁରୁବାର ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଲଢୁଆ ବିଜୟ ହାସଲ କରିଛି ପଞ୍ଜାବ କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରିଥିବା ଗୁଜୁରାଟ 4 ୱିକେଟରେ 199 ରନ୍ କରିଥିଲା। ଜବାବରେ ପଞ୍ଜାବ ଗୋଟିଏ ବଲ୍ ବାକି ଥାଇ 7 ୱିକେଟ ହରାଇ ବିଜୟ ହାସଲ କରିନେଇଥିଲା। ଶଶାଙ୍କ ସିଂ ଅପରାଜିତ 61 ରନ୍ କରିଥିବା ବେଳେ ଇମ୍ପାକ୍ଟ ଖେଳାଳି ଆଶୁତୋଷ ଶର୍ମା 31 ରନ୍ କରିଥିଲେ। ଟସ୍ ଜିତି ପଞ୍ଜାବ ପ୍ରଥମେ ବୋଲିଂ ନେଇଥିଲା। ଗୁଜୁରାଟ ପକ୍ଷରୁ ଶୁଭମନ ଗିଲ୍ 89 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହା ବ୍ୟତୀତ କେନ୍ ୱିଲିୟମସନ୍ 22 ବଲ୍ରୁ 26, ସାଇ ସୁଦର୍ଶନ 19 ବଲ୍ ଖେଳି 33 ରନ୍ ସ୍କୋର କରିଥିଲେ। ପଞ୍ଜାବ ପକ୍ଷରୁ ରାବୁଡ଼ା 2, ହରପ୍ରୀତ ବ୍ରାର ଓ ହର୍ଷେଲ ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 200 ରନ୍ ଲକ୍ଷ୍ୟରେ ପଞ୍ଜାବ 70 ରନ୍ରେ ଟପ୍ ଚାରି ବ୍ୟାଟରଙ୍କୁ ହରାଇଥିଲା। ତେବେ ଶଶାଙ୍କ ସିଂ ଲଢୁଆ 61 ରନ୍ କରିବା ସହ ଦଳକୁ ବିଜୟୀ କରାଇଥିଲେ। ଶଶାଙ୍କ 29 ବଲ୍ ଖେଳି ଛଅ ଚୌକା ଓ ଚାରି ଛକ୍କା ମାରିଥିଲେ। ଇମ୍ପାକ୍ଟ ଖେଳାଳି ଆଶୁତୋଷ ଶର୍ମା 17 ବଲ୍ରୁ ଦ୍ରୁତ 31 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଭ ସିମରନ 35 ଓ ଜନି ବେୟରଷ୍ଟୋ 22 ରନ୍ ସ୍କୋର କରିଥିଲେ।